ସବୁଠୁ ଦୁଃଖର କଥା ଯେ ଏଇ ପ୍ରକାରର ହତ୍ୟା କେବେ ବି ରାଜନୈତିକ ପ୍ରୋତ୍ସାହନ ନହେଲେ ହେଇପାରିବ ନାହିଁ। କୁହାଯାଉଛି ଯେ ଗୋବିନ୍ଦାକୁ ଯାହାଙ୍କୁ ଆରେଷ୍ଟ କରାଯାଇଛି ତାଙ୍କର ଘନିଷ୍ଠ ସମ୍ବନ୍ଧ ଥିଲା ସ୍ଥାନୀୟ ମନ୍ତ୍ରୀଙ୍କ ସାଙ୍ଗରେ, ଆଉ ତାଙ୍କର ଇନଷ୍ଟିଟ୍ୟୁସନ୍କୁ ତାଙ୍କର ସ୍କୁଲକୁ ଅନ୍ୟ ମନ୍ତ୍ରୀମାନେ ବି ଯାଇଥିଲେ। କଥା ହେଉଛି ଯେଉଁଟା କୁହାଯାଉଛି ଯେ ବାରମ୍ବାର ଜଣେ ମନ୍ତ୍ରୀ ସେଠିକାର ମନ୍ତ୍ରୀ ସ୍ଥାନୀୟ ମନ୍ତ୍ରୀ ସେଇ ସ୍କୁଲକୁ ଯାଉଥିଲେ ଆଉ ୟାଙ୍କ ସାଙ୍ଗରେ ତାଙ୍କର ଘନିଷ୍ଠ ସମ୍ବନ୍ଧ ଥିଲା। ମୁଁ ଭାବୁଛି ଏଇଟା ସର୍ବବିଦିତ ଅଛି। ବନ୍ଧୁଗଣ, କେଉଁ ପରିସ୍ଥିତିରେ ଏଇ ପ୍ରକାର ନିର୍ମମ ହତ୍ୟା ହେଲା ଆଉ କେଉଁ ପ୍ରକାର ଏତେ ବଡ଼ ବଡ଼ ଘଟଣା ହେଲା ପରେ ବି ଶାସନ ରାଜ୍ୟ ସରକାର ଚୁପଚାପ ରହିଲେ, ଜାଣିପାରିଲେ ନାହିଁ? ଆଉ ଯେତେବେଳେ ଏଇ ପ୍ରକାରର ସମ୍ବନ୍ଧ ବହୁତ ଦିନ ହେଲା ରଖାଯାଉଥିଲା, କେହି କାହିଁ କିଛି କହିଲେ ନାହିଁ? ବନ୍ଧୁଗଣ, ଏଇଟା ଗୋଟେ ମହିଳାମାନଙ୍କର ସୁରକ୍ଷା ଆଉ ମର୍ଯ୍ୟାଦା ରକ୍ଷା ଓଡ଼ିଶା ରାଜ୍ୟ ଭିତରେ ୟା ଉପରେ ଗୋଟେ ପ୍ରଶ୍ନଚିହ୍ନ ଲାଗିଯାଉଛି। ବେବିନା ହେଲା, ପରି ହେଲା, ଆଉ ୟା ପରେ ବର୍ତ୍ତମାନ ମମିତା ମେହର କଥା ଉଠିଛି। 4.5 କୋଟି ଓଡ଼ିଶାବାସୀ, ଅଧା ଲୋକସଂଖ୍ୟା ହେଉଛି ମହିଳା। ମହିଳାମାନଙ୍କର ଯଦି ଆର୍ଥିକ ସଶକ୍ତିକରଣ, ସୁରକ୍ଷା, ମର୍ଯ୍ୟାଦା ରକ୍ଷା ହେବ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମ ରାଜ୍ୟ ଆଗକୁ ବଢ଼ିପାରିବ ନାହିଁ। ମୁଁ ଜଣେ ମହିଳା, ଆମେ ସମସ୍ତେ ମର୍ମାହତ ଯେ ଏଇ ଘଟଣାଟା ରାଜନୈତିକ ପ୍ରୋତ୍ସାହନ ହେଇକି ହେଲା। ରାଜ୍ୟ ସରକାର କାହିଁକି ନିରବ ଅଛନ୍ତି, ନା ରାଜ୍ୟ ସରକାର କାହିଁକି ଯେତେବେଳେ ଏଇ ଘଟଣା ଘଟୁଥିଲା କିମ୍ବା ତାଙ୍କୁ ଆଭାସ ଥିଲା ସେତେବେଳେ କାହିଁକି କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ? ଦେଖନ୍ତୁ, ଆମେ ଜାଣିଛୁ ବର୍ତ୍ତମାନ ଯେତେବେଳେ ସମସ୍ତେ ମିଶିକି ପ୍ରତିବାଦ କରିବେ, ରାଜ୍ୟ ସରକାର କ'ଣ କହିବେ ଆମେ ଜାଣିଛୁ। 20 ବର୍ଷ ହେଲାଣି ଆମେ ସେଇ ଗୋଟିଏ ବାକ୍ୟ ଶୁଣି ଆସିଛୁ, କୁହାଯିବ ଦ ଲ ୱିଲ୍ ଟେକ୍ ଇଟ୍ସ କୋର୍ସ, ଆଇନ ତା ବାଟରେ ତାର କାମ କରିବ। ବନ୍ଧୁଗଣ, କଥା ଉଠୁଛି ଯେ ଆଇନକୁ ତା ବାଟରେ କାମ କରିବାକୁ ଦିଆଯିବ, ତ ସେଇଟା ହେଉଛି କଥା। ୱିଲ୍ ଲ ବି ଆଲାଉ ଟୁ ଟେକ୍ ଇଟ୍ସ କୋର୍ସ, ଏଇଟା ହେଉଛି ପ୍ରଶ୍ନ।